ମମତା ଆଗରେ ଜିତିଗଲା କାମ ବାସନା। ମଦ ନିଶାରେ ଜନ୍ମ କଲା ମା'କୁ ହିଁ ଦୁଷ୍କର୍ମ କଲା ଶୟତାନ ପୁଅ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଦେଶରେ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଓ ଦୁଷ୍କର୍ମ। ସେମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କ'ଣ କାମ ବାସନା ମଣିଷକୁ ଏତେ ଅନ୍ଧ କରିଛି ଯେ ବ୍ୟକ୍ତି ମମତାର ମୂଲ୍ୟକୁ ପାଶୋରି କାମାତୁର ହୋଇପଡ଼ୁଛି? ଆଜ୍ଞା ହଁ, ଶୁଣିଲେ ଆପଣମାନଙ୍କୁ ଘୃଣ୍ୟ ଭଳି ଲାଗୁଥିଲେ ବି କଥାଟି ସତ। ନିଜ ବିଧବା ମା ସହ ଦୁଷ୍କର୍ମ କରିଛି ଶୟତାନ ପୁଅ। ମହାରାଷ୍ଟ୍ରର ଔରଙ୍ଗାବାଦରେ ଜଣେ 20 ବର୍ଷୀୟ ଯୁବକ ନିଜ ମା ସହିତ ଦୁଷ୍କର୍ମ କରିଥିବା ଘଟଣା ସାମନାକୁ ଆସିଛି। ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ମୁତାବକ, ଅଭିଯୁକ୍ତ ଗତ 3 ମାସ ମଧ୍ୟରେ ନିଜ ଯୌନ ଲାଳସାରେ ମୋହଗ୍ରସ୍ତ ହୋଇ ବିଧବା ମା ସହିତ ଅନେକ ଥର ଦୁଷ୍କର୍ମ କରିଆସିଛି। ଘଟଣା ସମ୍ପର୍କରେ ପୀଡ଼ିତା ମା ବୁଧବାର ନିକଟସ୍ଥ ପୋଲିସ ଷ୍ଟେସନରେ ମାମଲା ରୁଜୁ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ସ୍ୱାମୀଙ୍କ 7 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ଘର ଚଳାଇବା ପାଇଁ ସେ ଏକ ହସ୍ପିଟାଲରେ କାମ କରି ଆସୁଥିଲେ। ସୂଚନାନୁସାରେ, ଅଭିଯୁକ୍ତ ଜଣକ ସବୁବେଳେ ମଦ ନିଶାରେ ବୁଡ଼ି ରହୁଥିଲା। ଅଭିଯୁକ୍ତଙ୍କର 2 ଭଉଣୀ ଓ ଜଣେ ଭାଇ ଅଛନ୍ତି। ମଦ ପିଇବା ପାଇଁ ଅଭିଯୁକ୍ତ ଜଣକ ସବୁବେଳେ ନିଜ ମା'ଙ୍କୁ ପଇସା ମାଗି ଆସୁଥିଲା। ପଇସା ନ ଦେବାରୁ ଅଭିଯୁକ୍ତ ପୀଡ଼ିତା ମା'ଙ୍କ ସହିତ ମାରପିଟ ମଧ୍ୟ କରୁଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ନିଜ ହେପାଜତକୁ ନେଇ ପଚରାଉଚରା ଜାରି ରଖିଛି। ତ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କି ଏମିତି ଦୋଷୀଙ୍କୁ କେଉଁ ଦଣ୍ଡ ମିଳିବା ଦରକାର। ତ ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।